ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ଫେବୃଆରୀ ମାସ 25 ତାରିଖ ଶନିବାର, ଦିଲ୍ଲୀ ଶରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମା ଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଫାଲ୍ଗୁନ ମାସ 13 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପ୍ରାତଃ 6 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ, ଏହାପରେ ଷଷ୍ଠୀ କ୍ଷୟା ଶେଷ ରାତ୍ରି 5 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 6 ଘଣ୍ଟା 11 ମିନିଟ, କୁମ୍ଭଲଗ୍ନ 1 ଦଣ୍ଡ 35 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 5 ଘଣ୍ଟା 45 ମିନିଟ, ସିଂହଲଗ୍ନ 2 ଦଣ୍ଡ 15 ଲିତାଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ଦିବା 8 ଘଣ୍ଟା 54 ମିନିଟ ପର୍ଯ୍ୟନ୍ତ, ଏହାପରେ 2 ଜା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ଦେବଗଣ ଦିବା 8 ଘଣ୍ଟା 54 ମିନିଟ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ ଏବଂ ଶେଷ ରାତ୍ରି 5 ଘଣ୍ଟା 40 ମିନିଟ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବେଲଭକ୍ଷଣ ନିଷେଧ ଅଟେ, ପ୍ରାତଃ 6 ଘଣ୍ଟା 21 ମିନିଟ ଗତେ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 10 ଘଣ୍ଟା 11 ମିନିଟ ଗତେ 1 ଘଣ୍ଟା 23 ମିନିଟ ମଧ୍ୟ ଏବଂ ରାତ୍ରି 12 ଘଣ୍ଟା 10 ମିନିଟ ଗତେ 1 ଘଣ୍ଟା 45 ମିନିଟ ମଧ୍ୟ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳ ବେଳା ପ୍ରାତରୁ ଦିବା 7 ଘଣ୍ଟା 45 ମିନିଟ ମଧ୍ୟ ଏବଂ ଅପରାହ୍ନ 5 ଘଣ୍ଟା 10 ମିନିଟ ଗତେ ସନ୍ଧ୍ୟା 5 ଘଣ୍ଟା 45 ମିନିଟ ମଧ୍ୟ। ଆଜିର ବାର ବେଳା ଦିବା 2 ଘଣ୍ଟା 1 ମିନିଟ ଗତେ 3 ଘଣ୍ଟା 38 ମିନିଟ ମଧ୍ୟ। ଆଜିର କାଳ ରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 19 ମିନିଟ ମଧ୍ୟ ଏବଂ ଶେଷ ରାତ୍ରି 3 ଘଣ୍ଟା 38 ମିନିଟ ଗତେ 6 ଘଣ୍ଟା 10 ମିନିଟ ମଧ୍ୟ। ଆଜିର ରାହୁ କାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତ ଚନ୍ଦ୍ର ଦିବା 8 ଘଣ୍ଟା 54 ମିନିଟ ଗତେ ଧନୁରାଶିର ଘାତ ନକ୍ଷତ୍ର, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ଘାତତିଥି ଅଶୁଭକୁ ବୃଦ୍ଧି କରାଇବ। ଆଜି ଗଣ୍ଡଗୋଳ କାର୍ଯ୍ୟ କରନ୍ତୁ ନାହିଁ, ଶରୀରରେ ଆଘାତ ଲାଗିପାରେ। ସମସ୍ତେ ଆପଣଙ୍କୁ ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ଆଜି ପଶୁ କ୍ରୟ କିମ୍ବା
ବିକ୍ରୟ କରନ୍ତୁ ନାହିଁ। ଏକାଦଶ ରବି ଗୋଚରରେ ଭ୍ରମଣ କରୁଥିବାରୁ ଅର୍ଥ ଲାଭ ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭଫଳ ପ୍ରଦାନ କରିବେ। ଘାତ ବାର ଅଶୁଭ ଓ ଦ୍ୱାଦଶ ଚନ୍ଦ୍ର ଅଶୁଭ। ଦ୍ୱାଦଶ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିପାରିବେ ନାହିଁ। ଆଜି ଆପଣ କାହାରି ଉପଦେଶକୁ ଗ୍ରହଣ ନକରି ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିପାରନ୍ତି। ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ ଅଛନ୍ତି, ଶୁଭଫଳ ପ୍ରଦାନ କରିବେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଚାହୁଁଥିଲେ ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା କରି ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହେବେ। ପରିବାର ମଧ୍ୟରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ। ନବମର ବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଗୋଚରରେ ଭ୍ରମଣ କରୁଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଘାତ ତିଥି ଅଶୁଭକୁ ଦ୍ୱିଗୁଣିତ କରିଦେବ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ବହୁ ସ୍ଥାନରେ ଅପମାନ ପାଇବେ। ମନ ମଧ୍ୟରେ ଅତ୍ୟଧିକ କ୍ରୋଧ ବୃଦ୍ଧି ହେବ। ଦଶମ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ କିଛି ଶୁଭ ଫଳ ପ୍ରଦାନ କରିବେ। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହୋଇପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଘାତ ବାର ଅଶୁଭ। ନବମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଆଜି ଶରୀର ସୁସ୍ଥ ଥିବା ସମୟରେ ହଠାତ୍ ରୋଗ ମାଡ଼ି ବସିବ। ଯେଉଁ କାର୍ଯ୍ୟ ସୁରୁଖୁରୁରେ କରିପାରୁଥିଲେ ଆଜି ସେହି କାର୍ଯ୍ୟକୁ କରି ନ ପାରି ବହୁ ଲୋକଙ୍କଠାରୁ ନିନ୍ଦା ପାଇବେ। କୌଣସି ଉତ୍ସବରେ ଯୋଗଦାନ କରି ବହୁ ଅର୍ଥ ଦାନ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ମିଳିବ। ଘାତ ବାର ଅଶୁଭ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକ ଅସା କରାଇବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ଶରୀରରେ ଆଘାତ ଲାଗିବ। ଷଷ୍ଠ ରବି ଗୋଚରରେ ଭ୍ରମଣ କରୁଥିବାରୁ ଆଜି ଶତ୍ରୁମାନେ କ୍ଷତି କରିପାରିବେ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଶୁଭଫଳ ପ୍ରଦାନ କରିବେ। ବିଦେଶରୁ ଧନଲାଭର ସୁଯୋଗ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ରହିବ। ଅବିବାହିତମାନଙ୍କ ପକ୍ଷେ ବିବାହର ଆଶା ଦେଖାଦେବ। ପଞ୍ଚମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ କମ୍ ଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଆଜିର ଦିନଟି ଲାଭଦାୟକ ଦିବସ ହେବ। ଆଜି ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ନବମ ରାଶି ଧନୁରାଶି।
আজি ধনু রাশি জন্মিত ব্যক্তি মানক সকাশে পঞ্চম স্থানরে চন্দ্রগোচর ভ্রমণ করুছন্তি। চন্দ্র অন্য গ্রহ দ্বারা বাধা পাউথিবারু অশুভ ফল প্রদান করি পারিবে নাহি। তৃতীয় রবি শুভ ফল প্রদান করিবে। বহু প্রতীক্ষিত অর্থ অচানক মিলিপারে, নিজর স্বাধীনতা মিলিব। মানসিক স্তরের মজবুত থিবারু স্বাস্থ্য উত্তম রহিব। আজি কথাবার্তারে সংযমতা রক্ষা করন্তু, নচেত কলহ হয়ে পারে। রাশিচক্রর দশম রাশি মকর রাশি। আজি মকর রাশি জন্মিত ব্যক্তি মানক সকাশে চতুর্থ চন্দ্র অন্য গ্রহ দ্বারা বাধা পাউথিবারু অশুভ ফল প্রদান করি পারিবে নাহি। দ্বিতীয় রবি সামান্য বাধা পাউথিবারু অশুভ ফল প্রদান করিবে। আপনকর মুখমণ্ডলরে পীড়া অনুভব করিবে। হঠাৎ কেউ স্থানকু যাত্রা করি পারন্তি। আজি যেউ কার্য করিবাকু চাহিবে তহিরে ভয়জাত হেব, মানসিক অশান্তি ভোগিবে। রাশিচক্রর একাদশ রাশি কুম্ভ রাশি। আজি কুম্ভ রাশি জন্মিত ব্যক্তি মানক সকাশে জন্মর বি সামান্য বাধা পাউথিবারু অশুভ ফল প্রদান করিবে। তৃতীয় চন্দ্রগোচরে ভ্রমণ করুছন্তি। তৃতীয় চন্দ্র আংশিক বাধা পাউথিবারু শুভ ফল প্রদান করিবে। অচানক কেউঠারু ধনপ্রাপ্তির সম্বাদ পাই মনরে সাহস আসিযিব। আজি যেউ কার্য করিবে তহিরে সফলতা নিশ্চয় মিলিব। ভবিষ্যত বিষয়রে চিন্তা করি মনরে ভয় আসিব। রাশিচক্রর দ্বাদশ বা শেষ রাশি মীন রাশি। আজি মীন রাশি জন্মিত ব্যক্তি মানক সকাশে দ্বিতীয় চন্দ্র অশুভ ও দ্বাদশ রবি অশুভ। উভয় রবি ও চন্দ্র অন্য গ্রহ দ্বারা বাধাপ্রাপ্ত অছন্তি, অশুভ ফল কম মিলিব। আজি আপন যাহা চাহিবে তাহা করি ন পারিবারু সমালোচিত হেবে। প্রত্যেক কার্য করিবা পূর্বরু ভালোভাবে চিন্তা করি কার্য করন্তু, অযথা বিবাদরে ফসি যাই পারন্তি। বন্ধু মানক সহ অর্থ সকাশে অনর্থ হয়ে পারে।